माँ ମୁଁ ଚା କରି ରଖିଛି ସେଇଠି ରଖିଦେଇଛି ତମେ ପିଇଦବ। ଚାରେ ଲୁଣ ନା ଲୁଣ ପକେଇ ଦେଇଛି ଚିନି ଟିକେ ବି ମିଠା ନାହିଁ ଫିକା ଫିକା ଚା କରିଛି କହି ମୁଁ ବହୁତ ଆଣିକି ଦଉନି କିଛି ଆଣିକି ଦଉନି। ଭଜା ଆଣିଛୁ ଭଜା ମଣିଷ ଖାଇବ ନା ସେ ଚା ଚା ମଣିଷ ଖାଇବ ଛି। ଆସିଲା ଖେଳି ଆସିଲା ନାଟକ କରୁଛି ମୁଁ କଲେ ବେଲେ କରିକି ଦେଖ ମତେ କଲେ ବେଲେ ଆ କଣ କହୁଛୁ ଆ ଠାଏ ଠାଏ माँ वो चार बोले लुड़ा मगे देले माँ नहीं हो ऐसा का नहीं हो ऐसा का मैं छोड़ो नहीं नहीं हो नहीं हो ऐसे का मैं आज तो तुम घर छाड़ी जाऊँगी माँ चले जा करो अब आसे बने मुँह घर दुआर मुँह भांडी बुनी।